ନମସ୍କାର। ସୋସିଆଲ ମିଡ଼ିଆର କିଛି ପ୍ରତିବନ୍ଧକ ଥିବାରୁ ପ୍ରାୟ ଦୀର୍ଘ 2 ମାସ ପରେ ମୁଁ ଆପଣଙ୍କ ସାମ୍ନାରେ ଆଜି ଦଣ୍ଡାୟମାନ। ସେ କଥାକୁ ବାଦ୍ ଦେଇ ଯଦି ଆଜିର ଏବେକାର ଖବରକୁ ଦେଖିବା ତାହେଲେ ଆଜିର ଟ୍ୱିଟରଠୁ ନେଇ ଟେଲିଭିଜନ ଆଉ ସୋସିଆଲ ମିଡ଼ିଆ ନେଇ ଅନ୍ତର୍ଜାତୀୟ ମିଡ଼ିଆ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା। ସଲମାନ ଖାନକୁ କିଏ ଜଣେ ଟାର୍ଗେଟ୍ ଦେଇଛି। ଆଉ ଯଦି ତାଙ୍କ ନାଁ ଦେଖିବାକୁ ଯିବା ସିଏ ହେଉଛନ୍ତି ଲରେନ୍ସ ବିଷ୍ଣୋଇ। ମୋତେ ଯଦି ସନ୍ଧି ବିଚ୍ଛେଦ କରେ ମୋ ହିସାବରେ ମୋତେ ଲାଗେ ବିଷ୍ଣୁଙ୍କ ଲେନ୍ସରେ ସଲମାନ ଖାନ ମାନେ ଏତେ ମ୍ୟାଚ୍ କରୁଛି ବିଷ୍ଣୁଙ୍କ ଲେନ୍ସରେ ସଲମାନ ଖାନ। ଆଉ କହିବାକୁ ବହୁତ ହସ ଲାଗୁଛି ଯେ ବଲିଉଡ୍ ନେଇ ସମସ୍ତଙ୍କୁ ଦିନେ ଦାଉଦ ଇବ୍ରାହିମର ଛତ୍ରଛାୟା ତଳେ ସମସ୍ତଙ୍କୁ ଭୟଭୀତ କରୁଥିଲା। ସେ ଆଜି ଏତେ ଭୟଭୀତ ଯେ ବିଚରା ଗତକାଲି ଗୋଟେ 2 କୋଟିର କାର୍ କିଣିଛି, ବୁଲେଟ୍ ପ୍ରୁଫ୍ କାର୍। ଆଉ ଭୟ ନାହିଁ କହୁଛି, କିନ୍ତୁ ଏତେ ଭୟ ଯେ ମାନେ ବାପା ବି କହୁଛନ୍ତି କ'ଣ ଗୋଟେ କରାଯାଉ। ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଲାଗିଗଲାଣି ବାଲକୋନିରେ। ଆଉ ଅନେକ କଥା କହିଲେ ନ ସରେ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଜେଲ୍ ଭିତରେ ଥିବା ଲୋକଟା ପଦେ କହିଦେଇଛି, ଆଉ ବାହାରେ ଖୁଲୁମ ଖୋଲାରେ ବୁଲୁଥିବା ଲୋକଟା ବିଚରା ଏବେ ଘର କୋଣରେ ବନ୍ଦୀ ଜୀବନ ଯାପନ କରୁଛି। ମିଟିଂ ସୁଟିଂ ସବୁ କ୍ୟାନ୍ସଲ। ଆଠୁ ଆଉ ବଡ଼ କ'ଣ ହେଇପାରେ। ଆଉ ଯଦି ବିଷ୍ଣୋଇ ସମାଜକୁ ଦେଖିବା କି ଲରେନ୍ସ ବିଷ୍ଣୋଇଙ୍କର ଅତୀତକୁ ଦେଖିବା ତାହେଲେ ସିଏ ଜଣେ ଏମିତି ମୋତେ ଲାଗେ କଠୋର ସଂସ୍ଥା, କଠୋର ଆସ୍ଥା ଉପରେ ସେ ବିଶ୍ୱାସ କରନ୍ତି। କାହିଁକି ନା ସେ ଯାହାକୁ ଭଲ ପାଆନ୍ତି, ଅତି ଭଲ ପାଆନ୍ତି, କୃଷ୍ଣସାର ମୃଗକୁ ସିଏ ମାରି ଦେଇଥିଲା ସଲମାନ ଖାନ, ଯାହାକି ସେ ଆଜି ପର୍ଯ୍ୟନ୍ତ ତାଙ୍କ ଛାତ ଉପରେ ତାର ପ୍ରତିମୂର୍ତ୍ତି କରିକି ରଖିଛନ୍ତି। ଆଉ ବିଷ୍ଣୁଙ୍କର ତ ଦେଖିବାକୁ ଗଲେ ଆସ୍ଥା ପ୍ରତି ଅଗାଧ ବିଶ୍ୱାସ। ଅନେକ କଥା କହିଲେ ଭାଇମାନଙ୍କୁ ସମୟ ନାହିଁ ମୋର ଦେଖିବାକୁ। ଏ ସର୍ଟକଟ୍ରେ କହିଦେବାକୁ ଚାହୁଁଛି, ଯଦି ସମସ୍ତେ ଆମ ଆସ୍ଥା ପ୍ରତି ଆଉ ଧର୍ମ ପ୍ରତି ଏମିତି କଠୋର ହେବା, ଆଉ ଏମାନେ ଏଇ ଯେଉଁ ଅଛନ୍ତି ସବୁ ଖାନ ପରିବାର ଯିଏକି ବଡ଼ ବଡ଼ କଥା କୁହନ୍ତି, ଏକାଠି କେବେ ହେଇଯାଆନ୍ତି, କେତେବେଳେ ଅସହିଷ୍ଣୁର ବାର୍ତ୍ତା ଦିଅନ୍ତି, ଭାଇମାନେ ସେମାନେ ଆଉ ଆମ ଦେଶରେ ପ୍ରାୟ ଚୁଚୁନ୍ଦ୍ରା ଭଳି ବଞ୍ଚିବେ। ଆଉ ହିନ୍ଦୁ ସଂଗଠନ ଆଜି ବହୁତ ଆଗକୁ ଯାଇଛି। ଆଉ ସେ ବିଷ୍ଣୋଇ ଭାଇକି ମୋର ସମର୍ଥନ ତାଙ୍କ ପ୍ରତି। ସେ ତାଙ୍କ ଅନେକ ତ କରିଛନ୍ତି। ଆପଣ ଯଦି ଗୁଗୁଲକୁ ଯାଇକି ବିଷ୍ଣୋଇ ସମାଜ ବିଷୟରେ ଦେଖିବେ, ବହୁତ ଅନେକ ତାଙ୍କର ସୃଷ୍ଟି, ବିଷ୍ଣୋଇ ସମାଜର ସୃଷ୍ଟି ଗୁରୁ ଜମ୍ବେଶ୍ୱର ବାବାଙ୍କ ଠାରୁ, ଯାହାକି ନାଗର ଜିଲ୍ଲାରେ, ରାଜସ୍ଥାନ ନାଗର ଜିଲ୍ଲାରେ ଗୋଟେ ୟୁନିଭର୍ସିଟି ଅଛି। ସେଠାକୁ ଯିବାନି ଆମେ, କିନ୍ତୁ ମୋର ସମସ୍ତ ଭାଇମାନଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ସମସ୍ତେ ଆମର ଆସ୍ଥା ପ୍ରତି ବିଶ୍ୱାସ ରଖନ୍ତୁ ଏବଂ ସମସ୍ତେ ଯୋଡ଼ି ହେଇଯାଆନ୍ତୁ, ଯାହାକି ଆମର ହିନ୍ଦୁ ସଂଗଠନ ଆଗକୁ ମାଡ଼ି ଚାଲିବ। ଆଉ ଧମକ ଦେଉଥିବା ଲୋକ ଧମକ ଖାଇକି ଘରେ ଲୁଚିକି ବସିବା ଆରମ୍ଭ କଲେଣି। ଆଠୁ ମାନେ ଗର୍ବରେ ମୋ ଛାତି ଫାଟି ପଡ଼ୁଛି। ଆଠୁ ଆଉ ଭଲ ଖବର ବୋଧହୁଏ ଏ ଦଶନ୍ଧିରେ ମୁଁ ହିନ୍ଦୁ ସଂଗଠନରେ ସକ୍ରିୟ ହେଲାଠୁ ଆଠୁ ଆଉ ଭଲ ଖବର କିଛି ନଥିଲା। ଭାଇମାନେ ଆପଣଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଯୋଡ଼ି ହେଇଯାଆନ୍ତୁ ଆମ ସଂଗଠନରେ ଆଉ ଧର୍ମକୁ ରକ୍ଷା କରନ୍ତୁ। ଆପଣଙ୍କୁ ମଧା ନୁହେଁ ପ୍ରଣାମ କରୁଛି।